ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, କୋରୁକଣ୍ଡା ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପଡ଼ିଆମୀ, ବାଲିମେଳା ଏନ୍ଏସି ନଗରପାଳିକା ଲକ୍ଷ୍ମୀ ପାଙ୍ଗି, ବନଖଣ୍ଡ ଅଧିକାରୀ ପ୍ରଦୀପ ଦେବଦାସୀ, ମୀରା ସେ ମଞ୍ଚାସୀନ ଥିଲାବେଳେ ଜିଲ୍ଲା ସଂସ୍କୃତି ଅଧ୍ୟକ୍ଷ ତଥା ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ପରିହିତ କରିଥିଲେ। ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ମଞ୍ଚ ପରିଚାଳନା କରିବା ସହ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡକାରଣ୍ୟ ମୁକ୍ତ ମଞ୍ଚରେ ପରିବେଷଣ କରାଯାଇଥିଲା। ମାଲ୍ୟବନ୍ତ ମହୋତ୍ସବ ଗତକାଲି ଉଦ୍ଯାପନ ଦିବସ ହେତୁ ପ୍ରବଳ ଜନସମାଗମ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ଚଳଚ୍ଚିତ୍ର ନାୟକ ନାୟିକା କଣ୍ଠଶିଳ୍ପୀମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ମନରେ ଉତ୍କଣ୍ଠା ବୃଦ୍ଧି ପାଇଥିଲା। ସଙ୍ଗୀତର ସୁରି ସୁରି ଯୁବପିଢ଼ିମାନେ ଝୁମିଥିବା ବେଳେ ଚଳଚ୍ଚିତ୍ର ନାୟକ ନାୟିକାଙ୍କୁ ଦେଖି ଦର୍ଶକ ମନରେ ଅପାର ଆନନ୍ଦ ସୃଷ୍ଟି ହୋଇଥିଲା। ଥଣ୍ଡା କୋହଲା ପବନ ସତ୍ତ୍ୱେ ଦର୍ଶକମାନଙ୍କ ଭିଡ଼ ଅପସରି ନଥିଲା। ବର୍ଷକ ଥରେ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ କଳାପ୍ରେମୀମାନେ ମନୋରଞ୍ଜନର ଭରପୁର ଫାଇଦା ଉଠାଇଥିଲେ। ପଲ୍ଲିଶ୍ରୀ ମେଳାରୁ ମନପସନ୍ଦର ସାମଗ୍ରୀ କ୍ରୟ କରି ଘରକୁ ଲୋକମାନେ ନେଉଥିବା ବେଳେ ଚଟପଟା ସ୍ୱାଦକୁ ଖାଦ୍ୟର ମଜା ନେବାକୁ ପସରି ନେଇଥିଲେ। ମାଲକାନଗିରି ଜିଲ୍ଲାରେ ମନୋରଞ୍ଜନ ଲାଗି କୌଣସି ମାଧ୍ୟମ ନଥିବା ଯୋଗୁଁ ମାଲ୍ୟବନ୍ତ ମହୋତ୍ସବ ଏକମାତ୍ର ବିକଳ୍ପ ଭାବେ ଜନମାନସଙ୍କୁ ଆକର୍ଷିତ କରିଥାଏ। ମାଲକାନଗିରିରୁ ଆଶିଷ କୁମାର ଜେନାଙ୍କ ସହ ଆଶିଷ କୁମାର ବାଇନ୍ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ପ୍ରଥମେ ତ ସମ୍ମାନିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା ଏତେ ସୁନ୍ଦର ଆୟୋଜନ ପାଇଁ। ମାଲକାନଗିରି ବହୁତ ସୁନ୍ଦର, ଆସିକି ଯେତେଥର ବି ଆସେ ମୁଁ ମୋତେ ବହୁତ ଖୁସି ଲାଗେ ଏବଂ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ଏବଂ ମାଲ୍ୟବନ୍ତ ମହୋତ୍ସବ ବିଷୟରେ କହିବାକୁ ଗଲେ ବହୁତ ଅଧିକା ନିଜର ଭଳିଆ ଅନୁଭବ କରନ୍ତି ଏବଂ ଯେତେଥର ବି ଆସିଛି ଖୁସି ଲାଗିଛି ମାଲକାନଗିରି ଏବଂ ବାରମ୍ବାର ଆସିବାର ଇଚ୍ଛା। पहले कभी न हमने कहा तो आज सनम ये कहते हम आपके दिल में रहते हैं, हम आपके दिल में रहते हैं। बहुत भल लगला, बहुत बढ़िया ब्यूटिफुल ऑडियंस, बहुत स्कूल भल लगला। ମୋତେ ଭଲ ଲାଗିଲା, ଖାସ୍ କରିକି ମୁଁ ଯେଉଁଟା ମୁଁ ଫାର୍ଷ୍ଟ ଭିଡ଼ିଓରେ ଗାଇଲି ଛୋଟି ସ୍ପେଲିସ୍ ଲାଗିଛି, ତାପରେ ଚଲା ଯାଦବ କି ବାରା ପାପା କେହି ମୁକେଦର କାଶିକେନ୍ଦ୍ର ଗୋଟେ ମେଡ଼ିକ କରିଲି, ବହୁତ ସୁନ୍ଦର ଲାଗିଛି। ଆଉ ମାର୍କେଟରେ ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଥ୍ୟାଙ୍କ ୟୁ ଷ୍ଟେଟ୍। ବହୁତ ଶିକ୍ଷାର ବିକାଶ ଆଗକୁ ଯାଇଛି, ଖୁସି ଲାଗୁଛି, ବହୁତ ସୁନ୍ଦର ଭାବରେ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏଇ ଅଞ୍ଚଳବାସୀ ସମସ୍ତେ ଜନସାଧାରଣଙ୍କୁ ବହୁତ ସଂଖ୍ୟାରେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛି ଆମର ଷ୍ଟଲ୍, 200 ଷ୍ଟଲ୍ ଆସିଛି, ବହୁତ ସୁନ୍ଦର ଭାବରେ ହେଇଛି। ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୁଁ ଏଇ ଆମର ମାଲକାନଗିରିର ଏଇ ପର୍ବ ଗଣପର୍ବ ବହୁତ ବିଶ୍ୱ ଦରବାର ଡେଭଲପ୍ ହବ ଆଉ ଟିକେ କେମିତି ଭଲ ହେଇପାରିବ ସେ ନିଶ୍ଚିତ ଭାବେ ଏଇ ମହୋତ୍ସବ ମାଧ୍ୟମରେ ଆଜି ସ୍କ୍ରିନ୍ରେ ବି ବହୁତ ସମେତ ତାର ଜଣା ଗୁଡ଼ାକ ସ୍କ୍ରିନ୍ରେ ଇଏ କରାହଉଛି, ପରିବେଷଣ କରାହଉଛି ଏବଂ ଅନେକ କ୍ଷେତ୍ରରେ ଲୋକମାନେ ନିଶ୍ଚିତ ଭାବେ ସଚେତନ ପଥରା
ଓଡ଼ିଶାର ଗର୍ବ ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।